तो समस्त को स्वागत जनाचु। आज आम गोटे विशेष तथ्य बा तत्व सम्बन्ध में आलोचना करू, कहीं अनेक समय रे लोक मान प्रश्न थाए ना, हाँ मर्त मंडले देह बही देवता हेले भी मरई, हाँ मर्त मंडले जी जन्मग्रहण करिचे जात से ध्रुव मृत्यु ध्रुव जन्म मृत से छो कथा, कितु भगवान पाखे गोटे लगे ना, भगवान पाखे एगुटा किसी भगवान पाखे कम करना। आउ गोटे कथा भी सब मन रखा पड़ो, होना को कही भी नहीं रोक सकता, जोटा हबार थी किए रोक पारना। ज्वलंत दृष्टांत आम रामचंद्र महाप्रभुकर जो अंतिम लीला प्रत्यावर्तन लीला एम जापर, रामचंद्र महाप्रभु समस्त को विभिन्न राज्य समर्पण कर सारापर लवकुश को मध्य राज्य दे सारी, एणे देव राज्य रे भारणी पड़ जाए कौन ना, समस्त लोक मैंने राम राज्य रु कही आउ जमालय को जाए ना, समस्ते वैकुंठ लोक प्राप्त होती, कहीं रामचंद्र महाप्रभु एत सुंदर भाव शासन करुले, नीति आदर्श एत सुंदर थिला, ताको राज्य रे रोग भी पशि पार नथिला, आउ जमराज जीवा तो दूरे था, भगवान कर रामचंद्र महाप्रभु बिना परमिशन ले किछे ही पार नथिला। चालू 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 इति अवसर समस्त देवता माने गोटे छोट गोटे इष्ट गोष्ठी करी काल को पठाई रामचंद्र महाप्रभु को भेटिया सतर्क करिया कि अनुरोध जनवाई कि, तो सेतेबेले काल आसचंती सीधा रामचंद्र महाप्रभु पाखे प्रकट होती, सेठी आलोचना प्रारंभ रु काल सतर्क कर दी कौन जे देख आमर ये कथबार्ता हवा भितरे जिमिति केही न सुने बा ये घर भितर जिमिति केही न आसे, आ जी आसीबो ताको आपनको किंतु मृत्युदंड दवा पई पड़िबो, ए प्रकार जतरे सतर कहि जाइछन्ते सतरे रामचंद्र महाप्रभु कहि जान्ते ठीक अछि, त लक्ष्मण को सूचना कर देले जे इमिति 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 अवस्था तमे टे सतर्क रहिबो, इमिति अनेक समय काल भगवान को प्रणाम करुचे, भगवान को लीला गान करी चाल चंती, भगवान को गुण कीर्तन करी चाल चंती, इति अवसर कौन है दुर्वासा मुनि सी आसी भगवान को शिव को अवतार दुर्वासा मुनि आसी पहुंच जाई चंती, लक्ष्मण अटके चंती जे भाई गोटे विशेष काम टिके आप विश्राम करंतु, दुर्वासा कौन हैला, अरे तुम मत प्रतिबंध कर मत बाधा दौ मत मु वर्तमान चाहे रामचंद्र महाप्रभु भेटिया पाई कि, लक्ष्मण कौन करिवे, एणे भाई को पाख को गला माने सेठी भाई को जदि मृत्युदंड, एणे दुर्वासा मुनि टिके जदि क्रोध प्रकाश करिवे समग्र अयोध्या को जाले पुड़ी शेष कर देबे, दुर्वासा कहि जने मु जान ले नै इच्छा कले बर्तन समग्र अयोध्या को ध्वंस कर देबे, यही प्रकार जिते से लक्ष्मण कौन कर हाथ जोड़ी दुर्वासा प्रपत्ति करे महानुभाग आप गोटे दंड अपेक्षा करते मुझे खबर दौची, ये काल कथबार्ता भितर काल और भगवान कथबार्ता भितर लक्ष्मण पशी आक्ष्मण पशि आसवा भितर काल अंतर्ध्यान हो जाते, रामचंद्र बाबू लक्ष्मण तुम्हें कहीं ना प्राण प्रिय भाई, हाँ केते भल पाइबा केते माने प्रकृत रूप से सहोदर संपर्क जदि शिखा को लक्ष्मण पाखर शिखापी पड़ो एवं रामचंद्र महाप्रभु पाखर कथा देची मुना परित्याग करी मृत्युदंड देवी, काल तो पलै गले लक्ष्मण वर्तमान कौन परिस्थिति कह ना एमती मु कौन करी दुर्वासा मुनि आसी अपेक्षा कर, तो किसी समय पर रामचंद्र महाप्रभु दुर्वासा को भेट सारापर पुणी मन पड़ा लक्ष्मण मु तो काल को कही ना मृत्युदंड, से रामचंद्र महाप्रभु पूरा चिंतार बसी कौन करी, समस्त सभा सज्जन वर्ग को डकाहीगला समस्त रामचंद्र महाप्रभु कहे वाल्मीकि आदि समस्ते बस समस्ते बस
ତା ଭିତରେ ଆଲୋଚନା ଚାଲିଛି ଏଇ ପରିସ୍ଥିତିରେ କ'ଣ କରିହେବ। ସେତେବେଳେ ସମସ୍ତେ ସିଦ୍ଧାନ୍ତ ଦେଲେ କ'ଣ ନା ମୃତ୍ୟୁଦଣ୍ଡ ଜଣକୁ ପୁରା ପରିତ୍ୟାଗ କରିବା ଏ ତାକୁ ମୃତ୍ୟୁଦଣ୍ଡ ସହିତ ସମାନ। ଅତ୍ୟନ୍ତ ଆପଣାର ଜିନିଷକୁ ପରିତ୍ୟାଗ କରିବା ତାକୁ ମୃତ୍ୟୁଦଣ୍ଡ ଦେବା ସହିତ ସମାନ। ତ ସେତେବେଳେ ରାମଚନ୍ଦ୍ର ମହାପ୍ରଭୁ କ'ଣ କଲେ ଲକ୍ଷ୍ମଣ ମୁଁ ଆଜିଠୁ ତମକୁ ପରିତ୍ୟାଗ କଲି। ଲକ୍ଷ୍ମଣ କ'ଣ କରୁଛି ନା ଏତିକି କଥା ଶୁଣିଲା ମାତ୍ରକେ ଲକ୍ଷ୍ମଣ ପୁରା ଏକବାରେ ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି। ଭାଇଙ୍କୁ ପ୍ରଣାମ କରିଛନ୍ତି, ପ୍ରଣାମ କରି କ'ଣ କରିବେ ଆରେ ରାମଙ୍କଠୁ ବିଚ୍ଛେଦ, ଆତ୍ମା ପରମାତ୍ମାର ଯୋଉ ସମ୍ପର୍କ ଭଳିଆ ଏ ରାମଚନ୍ଦ୍ର ମହାପ୍ରଭୁଙ୍କୁ ବିଚ୍ଛେଦ। କୁଆଡେ ଯିବେ କୁଆଡେ ଯିବେ, ଯାଇକି କ'ଣ କଲେ ନା ସମୁଦ୍ରରେ ସମୁଦ୍ରରେ ଯାଇ ପଶିଲେ। ସମୁଦ୍ରରେ ପଶିକି ଭଗବାନଙ୍କୁ ପ୍ରାର୍ଥନା କଲେ, ଶେଷରେ ଶେଷ ନାଗ ହିସାବରେ ସିଏ କ'ଣ କରୁଛନ୍ତି ନା ସମୁଦ୍ରରେ ଚାଲିଯାଉଛନ୍ତି। ଏଣେ ଲକ୍ଷ୍ମଣଙ୍କର ବିଚ୍ଛେଦ ରାମଚନ୍ଦ୍ର ମହାପ୍ରଭୁ ସହ୍ୟ କରିପାରୁନାହାନ୍ତି, ସିନା ଦେଇଦେଇଛନ୍ତି, ପରିତ୍ୟାଗ କରିଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ସେମିତି ବସିଗଲେ। ତାପରେ କିଛି ସମୟ ପରେ କାଳ ସତର୍କ କରିଦେଇଛନ୍ତି ନା ରାମଚନ୍ଦ୍ର ମହାପ୍ରଭୁ ବାହାରିଲେ ଗୋଲୋକ ଯିବା ପାଇଁକି, ଆମର ଅଯୋଧ୍ୟା ଯିବା ପାଇଁକି ବାହାରିଲେ। ଅଯୋଧ୍ୟାବାସୀମାନେ ବାହାରିଛନ୍ତି ସାଥିରେ, ଆମକୁ ଆଜ୍ଞା ନେଇଯାଆନ୍ତୁ। ରାମଚନ୍ଦ୍ର ମହାପ୍ରଭୁ ଯେତେ ବୁଝେଇଲେ ବୁଝିଲେ ନା। ସେତେବେଳେ ରାମଚନ୍ଦ୍ର ମହାପ୍ରଭୁ କ'ଣ କଲେ ସମସ୍ତଙ୍କୁ ନେଇ ସରଜ ନଦୀରେ ପଶିଲେ, ଦିବ୍ୟ ରଥରେ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ ନିତାଏ ଗୋର ପ୍ରେମାନନ୍ଦେ। ତେଣୁ ଏଇ ଯେ ହନାକୁ କହିବି ନା ରକ୍ଷତା, ଯୋଉଟା ହବାର ଥିବ କେତେବେଳେ କି ରଖିପାରିବ ନା। ବାଲ୍ମୀକି ଦୃଷ୍ଟାନ୍ତ ନିଅନ୍ତୁ, ବାଲ୍ମୀକି ଲେଖିଛନ୍ତି 60,000 ବର୍ଷ ପୂର୍ବରୁ ରାମଚନ୍ଦ୍ରଙ୍କର ଆବିର୍ଭାବର 60,000 ବର୍ଷ ପୂର୍ବରୁ ଯିଏ ରାମାୟଣ ରଚନା କରିଛନ୍ତି ସିଏ ଲେଖିଛନ୍ତି ସୀତା ପାତାଳ ଗମନ। ସିଏ ପୁଣି ଆସୁଛନ୍ତି ଯୁକ୍ତି ବାଢ଼ିବା ପାଇଁ, ସୀତା ଅସତୀ ନୁହଁ, ସୀତା ସତୀ, ସୀତା ସତୀ ସାବିତ୍ରୀ। ଯେତେବେଳେ ଏଇ ଶେଷ ମିଳନ ଲବକୁଶଙ୍କୁ ଯେତେବେଳେ ମିଳେଇବେ, ପୁରା ଶପଥ କରି କହୁଛନ୍ତି, ନିଜର ତପ ବଳକୁ ବାଜି ଦେଇକି କହୁଛନ୍ତି। କିନ୍ତୁ ବାଲ୍ମୀକି କଥାକୁ କାହିଁ ରାମଚନ୍ଦ୍ର ମହାପ୍ରଭୁ ଶୁଣିଲେ କାହିଁକି? ହଁ, ସେଠି କହିଥିଲେ ରାମଚନ୍ଦ୍ର, ଆମର ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି ଯେ ଦେଖନ୍ତୁ ଯିଏ ବି ହୁଅନ୍ତୁ ନା କାହିଁକି, କିନ୍ତୁ ବର୍ତ୍ତମାନ ପରୀକ୍ଷା ଦେବା ପାଇଁକି ପଡ଼ିବ। ବାଲ୍ମୀକି ଜାଣି ଶୁଣିକି ଶେଷରେ କାନ୍ଦି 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 ରହିଲେ। ଲେଖିଥିଲେ ନିଜେ ଯେ ଏଇ ବେକାର ଗତି ହବ, ତଥାପି ବାଜି ଲଗାଇବା ପାଇଁ ଯାଇଥିଲେ, ନା ମୁଁ ୟାକୁ ରୋକିବି, ଏଇ ବିଚ୍ଛେଦ କେତେବେଳେ ସହିପାରିବ ନା, ରାମଚନ୍ଦ୍ର ମହାପ୍ରଭୁ ସହିପାରିବେ ନା। ସତରେ ବି ସୀତାମାତା ଯେତେବେଳେ ପାତାଳକୁ ଯାଇଛନ୍ତି, ରାମଚନ୍ଦ୍ର ମହାପ୍ରଭୁ ସଙ୍ଗେ ସଙ୍ଗେ ଧନୁର୍ବାଣ ତିଆରି କରିଛନ୍ତି, ଧ୍ୱଂସ କରିବେ ପୃଥିବୀକୁ, ଚିନ୍ତା କରନ୍ତୁ। ତେଣୁ ଏଇ ପ୍ରକାରେ ଯେଉଁଟା ହବାର ଥିବ ଆମର ସେଇଟା ଘଟିବ, କିନ୍ତୁ ଆମକୁ ସତର୍କ ରହିବା ପାଇଁ ପଡ଼ିବ ଯେ ଯେମିତି ଆମର ଶେଷ ସମୟରେ ଯେମିତି ହରିଭଜନ ଟିକେ ହଉ। ମୋର ଯେଉଁଟା ଆମର କୁଳଶେଖର ପ୍ରାର୍ଥନା କରିଛନ୍ତି ନା, ଯେ ମଦ ଜନ ମନ ଫଲ ମିଦମ ମଧୁ କୈତବାରେ ମଦ ପ୍ରାର୍ଥନୀୟ ମଦ ଅନୁଗ୍ରହ ଏସଏବ, ଯେ ମୋର ଯୋଉ ଜନ୍ମର ଯୋଉ ଫଳ ଯାହା କିଛି ମିଳିବାର ଅଛି ସେଟା ମିଳୁ, କିନ୍ତୁ ମୋର ଜୀବନର ଫଳ ହଉଛି, ମୋର ଜୀବନର ପ୍ରପତ୍ତି ହଉଛି ଏତିକି, ମତେ ତଦ୍ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ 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 ସେ ଭୃତ୍ୟ ଇତିମାମ ସ୍ମର ଲୋକନାଥ, ଯେ ମତେ ଆପଣଙ୍କର ଦାସର ଦାସ ଦାସର ଦାସ ଏଇଟା ମତେ କରିଦିଅନ୍ତୁ। ଏ ଶେଷ ସମୟରେ ଏଇଟା ଦରକାର ଅଛି ନା, ଆଉ ନହେଲେ ସେ କୁଳଶେଖର ଆଉ ଗୋଟେ ପ୍ରାର୍ଥନା କରିଛନ୍ତି ଯେ ମୋର ଯୋଉଟା ହବାର ଥିବ ମୋର ହଉ, ଯଦ୍ ଭବତୀ ତଦ୍ ଭବତୁ ମମ ପୂର୍ବ କର୍ମାନ ରୂପମ, ଯେ ମୋର ଯାହା ଯାହା ଭୋଗିବାର ଅଛି ସେଟା ମୋର ଯେମିତି ମୁଁ ଭୋଗେଇ ଯାଏ, ମୋର ପୂର୍ବ କର୍ମ ଅନୁସାରେ ମୋତେ ଯାହା କିଛି ଭୋଗିବାର ଅଛି ମୁଁ ସେତିକି ହେଇଥାଉ। ଏ ତଦ ପ୍ରାର୍ଥମତମ ଜନ୍ମ ଜନ୍ମାନ୍ତରେ, ଯେ ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମୋର ଜନ୍ମ ଜନ୍ମାନ୍ତର ଧରିକି, ତଦ ପାଦ ଅମ୍ବରୁ ହୋ ଯୁଗଗତାମ, ଯେ ଆପଣଙ୍କର ପାଦରେ ନିଶ୍ଚଳା ଭକ୍ତି ସଂ, ଆପଣଙ୍କ ପାଦ ପଦ୍ମରେ ମୋର ଯେମିତି ନିଶ୍ଚଳା ଭକ୍ତି ରହିଥାଉ, ଅତୁଟ ହେଇକି ରହିଥାଉ,
ସେଠି କହିଛନ୍ତି ପ୍ରଥମ ତାର ସେ ଶ୍ଳୋକର ଆରମ୍ଭଟା ହଉଛି କଣ ନାର୍ଥା ଧର୍ମ ନବ ସୁନିଚୟେ ନୈବ କାମ ଉପଭୋଗେ ଯଦ୍ ଭବ୍ୟମ ତଦ ଭବତୁ ମମ ପୂର୍ବ କର୍ମାନୁରୂପମ୍ ମୁଁ ଧର୍ମକୁ ଆଶ୍ରୟ ନେଇଛି ମାନେ ମୋର ଏଇ ସବୁକିଛି ଚାପି ଦେବି ସେଇଟା ନୁହଁ ମୋର ଧର୍ମ ଉପରେ ଏଇ ପ୍ରକାର ବିଶ୍ୱାସ ମୋର ଯୋଉଟା ଘଟିବାର ଥାଏ ସେଇଟା ଘଟୁ ମୋର ପୂର୍ବ କର୍ମାନୁରୂପ ମୋତେ ଯାହା କିଛି ଭୋଗିବାର ଥାଏ ସେଇଟା ଭୋଗିଯାଇ ଯାଆନ୍ତୁ ଭଗବାନ କିନ୍ତୁ ମୋର ଆପଣଙ୍କ ପ୍ରାର୍ଥନା ଯେମିତି ଆପଣଙ୍କ ଚରଣରେ ମୋର ଅହେତୁକି ଭକ୍ତି ଏକାନ୍ତ ଭାବରେ ଥାଉ ତେଣୁ ପୂର୍ବ କର୍ମକୁ କେହି କେତେବେଳେ ମହାଜନ ମାନେ ରୋକି ନାହାନ୍ତି ଯୋଉଟା ଘଟିବାର ଥିବ ଘଟିଯାଉ ହଁ ପଶୁପକ୍ଷୀ ହୋଇ ଥାକେ ସ୍ୱର୍ଗବାନୀ ରହେ ଭକ୍ତିନ ଠାକୁର ପ୍ରାର୍ଥନା କରୁଛନ୍ତି ମୋତେ ଯେକୌଣସି କୃଦନୀ ଦିଅନ୍ତୁ କିନ୍ତୁ ଆପଣଙ୍କ ପ୍ରତି ଏମିତି ଭକ୍ତିଟା ମୋର ଅତୁଟ ହେଇକି ଥାଉ ଏତିକି ପ୍ରାର୍ଥନା କିନ୍ତୁ ରହିବା ଦରକାର ଅଛି ଆଉ ଯାହା ହବାର ଥିବ ହେଇଯାଉ ଯାହା ଘଟିବାର ଥିବ ତ ଘଟିବ ନା ତାକୁ କିଏ ରଖିବ କି ତେଣୁ ସମସ୍ତେ ଏହି ପ୍ରକାର ଭଗବାନଙ୍କୁ ଏହି ପ୍ରକାର ପ୍ରାର୍ଥନା ଜଣାଇବା ଦରକାର ଯେ ମହାଜନ ମାନେ ଯେଉଁ ପ୍ରକାର ଆମକୁ କହିଛନ୍ତି କାହିଁକିନା ଯୋଉଟା ହବାର ଥିବ ତାକୁ କିଏ ରଖିପାରିବ ନା ହରେ କୃଷ୍ଣ।